ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। ଭଗବାନ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ 1 ମେ 2024ରୁ। ଦୀର୍ଘ 13 ମାସ ଧରି ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଚଳନର ତୃତୀୟ ଦିବସ, ୟାନି 3 ମେ 2024 ଠାରୁ ଏକ ମାସ ଧରି, ୟାନି ଜୁନ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଅସ୍ତ ହୋଇ ରହିବେ ଜୁନ 3 ତାରିଖ ପର୍ଯ୍ୟନ୍ତ। ତାହେଲେ ଉକ୍ତ ଅସ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରାଯାଏ ନାହିଁ। ଦେବଗୁରୁ ବୃହସ୍ପତି ରିଲେଟେଡ୍ ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, ଉପନୟନ, ଯଜ୍ଞ କାମ, ପ୍ରତିଷ୍ଠା କର୍ମ ଇତ୍ୟାଦି କରାଯାଇ ନଥାଏ। ଯେଉଁ ସ୍ଥାନରେ ମଣ୍ଡପର ଯଜ୍ଞ କ୍ରିୟାକର୍ମ ଚାଲିଛି, ସେ ଚାଲିବ। ତାହେଲେ ଦେବଗୁରୁ ବୃହସ୍ପତି ପୁନଃ ଉଦୟ ହେବେ 3 ଜୁନ 2024 ଠାରୁ। ଯେତେବେଳେ ଉଦୟ ହେବେ, ସେତେବେଳେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରାଯିବ, ପାଳନ କରାଯିବ। ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥା, ମାନେ ଡବଲ ପାୱାର ଯେତେବେଳେ ପ୍ରାପ୍ତି ହୁଅନ୍ତି, ସେତେବେଳେ ହେଲା 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ମଧ୍ୟରେ। ବହୁତ ଲୋକ ଜନସେବା, ଜନ ମନୁଷ୍ୟ ହୁଅନ୍ତୁ, ପଶୁ ହୁଅନ୍ତୁ, ଜୀବଜଗତ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ଦେବତା ହୁଅନ୍ତୁ, ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତି ଜବରଦସ୍ତ ଫଳପ୍ରଦ ପ୍ରଦାନ କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ପ୍ରଦାନ କରନ୍ତି। ସେ ଗୁରୁ କାହାର ଖରାପ ଚିନ୍ତନ କରନ୍ତିନି। ଚେଷ୍ଟା କରନ୍ତି ଯେଉଁ ବ୍ୟକ୍ତି ପଶୁ ହେଇଯାଇଛି, ମଣିଷତ୍ୱତା ନଷ୍ଟ ହେଇଯାଇଛି, ତାକୁ କେମିତି ସୁଧାରିବା ପାଇଁ ଚେଷ୍ଟା କରିବେ। ତାକୁ ସୁରକ୍ଷିତ ଦିଅନ୍ତି, ତାକୁ ମାର୍ଗ ଦେଖାନ୍ତି, ମାର୍ଗଦର୍ଶନ କରାନ୍ତି। ତାହେଲେ ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କର ଲଗ୍ନ କୁଣ୍ଡଳୀରେ ଲଗ୍ନ ଅଛି ମିଥୁନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକରେ ରାଶି ହେଉଛି ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ସଦାସର୍ବଦା ସପ୍ତମ ଏବଂ ଦଶମ ଭାବର ମାଲିକ ଅଟନ୍ତି। ସପ୍ତମ ଭାବ ଦାମ୍ପତ୍ୟ ଜୀବନ ବଡ଼ ଆନନ୍ଦମୟ ହେଇଥାଏ। ଦେବଗୁରୁ ବୃହସ୍ପତିଙ୍କର ଯାହାର ଦୃଷ୍ଟି ଯୋଗୁଁ ସେମାନେ ବହୁତ ଖୁସି ଆନନ୍ଦରେ ଦିନ ନିର୍ବାହ କରନ୍ତି। କର୍ମକ୍ଷେତ୍ରରେ ମଧ୍ୟ କୌଣସି ଅଭାବ ନଥାଏ, ଚାହେ ପିତୃଙ୍କର ସମ୍ପତ୍ତି ହଉ ବା କର୍ମକ୍ଷେତ୍ର। ଯେଉଁ ବ୍ୟକ୍ତିମାନେ ଦଣ୍ଡିତ ହେଉଛନ୍ତି, ଆପଣମାନେ ଚିନ୍ତା କରିବେ, ଆମର ତ ମିଥୁନ ରାଶି, ଆମେ କଷ୍ଟ କାହିଁ ପାଉଛେ? ନିଶ୍ଚିତ ରୂପରେ ଆପଣଙ୍କ ଜାତକରେ, ଜନ୍ମ ଜାତକରେ କିଛି ନା କିଛି ଗ୍ରହଙ୍କର କମଜୋରି ଅଛି। ଦେବଗୁରୁ ବୃହସ୍ପତି କମଜୋରି ଥିବା ଯୋଗୁଁ ବା କୌଣସି ଶତ୍ରୁ ଘରେ ଥିବା, ନିଚ ହେଇଥିବା ଯୋଗୁଁ ସେ ଆପଣଙ୍କୁ କୌଣସି ଫଳପ୍ରଦ ପ୍ରଦାନ କରିପାରୁନାହାନ୍ତି। ଭଲ ଜ୍ୟୋତିଷକୁ ଦେଖି ମାର୍ଗଦର୍ଶନ କରନ୍ତୁ, ଫଲୋଅପ୍ କରନ୍ତୁ, ନିଶ୍ଚିତ ରୂପରେ ଆନନ୍ଦ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ତାହେଲେ ବୃଷ ରାଶିରେ ଯଦି ଦେବଗୁରୁ ବୃହସ୍ପତି ରହିଲେ, ତାହେଲେ ପ୍ରଥମତଃ ଦେବଗୁରୁ ବୃହସ୍ପତି ମିଥୁନ ରାଶିଙ୍କର ଦ୍ୱାଦଶ ଭାବ, ତାପରେ ଭାବ ହଉଛି ଚତୁର୍ଥ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଛି। ପ୍ରଥମତଃ ଚତୁର୍ଥ ଭାବ, ଚତୁର୍ଥ ଭାବରେ କେତୁ, ରାହୁ ଏବଂ ଦେବଗୁରୁ ବୃହସ୍ପତିଙ୍କର ତୃତୀୟ ତିନୋଟି ଗ୍ରହଙ୍କର ଜ୍ୟୋତି ଅଛି। ରାହୁ ଏବଂ ଗୁରୁ କେବେ ଭଲ ନୁହେଁ। ଏହାଦ୍ୱାରା ଆପଣଙ୍କର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍ କୌଣସି ମାଙ୍କ ସହିତ, ଚାହେ ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ମାଇଁ ହୁଅନ୍ତୁ, ଚାହେ ପିସି ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ଝିଅ ହୁଅନ୍ତୁ, ଏମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଅଭିଶପ୍ତ ହେବେ, ଦୁଃଖୀ ହେବେ, ପୀଡ଼ିତ ହେବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟରେ କୌଣସି ଅବହେଳା ରହିବା ଉଚିତ ନୁହେଁ। ଟିକେ ଧ୍ୟାନ ଦିଅନ୍ତୁ, ମାଙ୍କୁ ଶ୍ରଦ୍ଧାଦରତା କରନ୍ତୁ। ଗୃହ କାର୍ଯ୍ୟରେ ମଧ୍ୟ ବାଧା ଆସିବ। ଆପଣ ଗୋଟେ ଘର ନିର୍ମାଣ କରୁଛନ୍ତି, ଦେଖିବେ ଆପଣ ପଡ଼ୋଶୀ ଆପଣଙ୍କ ସହିତ ସଂଘର୍ଷ କରିବ, ଆପଣଙ୍କ ସହିତ ଦ୍ୱନ୍ଦ୍ୱତା ସୃଷ୍ଟି କରିବ, ଅନ୍ୟଥା ଆପଣଙ୍କୁ ଦେଖିଲା ପରେ ଜେଲସ୍ କରିବ। ଗୃହ କାର୍ଯ୍ୟ କରୁଛନ୍ତି, ହଠାତ୍ ଗୋଟେ କିଛି କାରଣରୁ ଘର କାମ ଅଧା ହେଇ ରହିଯିବ ଏବଂ ଗୃହ କାର୍ଯ୍ୟ କରୁଛନ୍ତି, ବହୁତ ଧାର ଉଧାର କର୍ଜ କରେଇଦେବ, କିନ୍ତୁ କାର୍ଯ୍ୟ ହବ। କାର୍ଯ୍ୟରେ କେତେ ବାଧା ଆସିଲେ ବି ସୁଦ୍ଧା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଛି ମାନେ ଆପଣ ଗୃହ କାର୍ଯ୍ୟ ନିଶ୍ଚିତ ରୂପରେ ସଫଳତା ହେବ, ଆନନ୍ଦ ଦେଖାଦେବ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ମଧ୍ୟ ଯଥେଷ୍ଟ ତାର ପ୍ରଭାବ ପଡ଼ିବ, ସଫଳତା ଦେଖାଦେବ। ବିବାହ, ନୂତନ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ 13 ମାସ ଭିତରେ। ଯୋଉ ଭାଇ ଭଉଣୀମାନେ ବା ଛୋଟ ଛୋଟ ଛୁଆମାନେ ଯୋଉ ବିବାହ ହୋଇନାହାନ୍ତି, ସେମାନଙ୍କର ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିଛି ସମ୍ପତ୍ତି, ଜମିବାଡ଼ି, ଘର ଦ୍ୱାରା ଆପଣ ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଖାଲି ଟିକେ ସାବଧାନ ରହିବେ, ଚେଷ୍ଟ ପେନ୍ ଦେଖାଦେବ, ହାର୍ଟ ଆଟାକର ସମ୍ଭାବନା ଦେଖାଦେଉଛି, ଛାତି ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ଲିଭର ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏଥିନିମିତ୍ତ ସିଗାରେଟ, ଡ୍ରିଙ୍କସ, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବା କୌଣସି ଫାଷ୍ଟିଂ ବିଶେଷ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ରୂପରେ ପୀଡ଼ା ଦେଖାଦେବ। ତାହେଲେ ଦେବଗୁରୁ ବୃହସ୍ପତି ମିଥୁନ ରାଶିର ଷଷ୍ଠ ଭାବରେ ଦୃଷ୍ଟି, ଷଷ୍ଠ ଭାବରେ କିଏ ଅଛନ୍ତି? ଶନିଙ୍କର ମଧ୍ୟ ଦୃଷ୍ଟି ଅଛି। ବିଛା ରାଶି, ଶତ୍ରୁ ବଢିବେ, ମିଠା ଶତ୍ରୁ ଦେଖାଦେବେ। ଆପଣ ପାଖରେ ରହିବେ, ଆପଣଙ୍କ ସହିତ କାମ କରିବେ, ଆପଣଙ୍କ ସହିତ ରହିବେ, ସେ ଆପଣଙ୍କୁ ଧୋକା ଦେବେ, ଚିଟିଂ କରିବେ, ସଦା ସର୍ବଦା ଆପଣଙ୍କୁ ଟେନସନ ଦେବେ, ଚିନ୍ତା ବଢିବ। ଦେବଗୁରୁ ବୃହସ୍ପତି ଅଛନ୍ତି, ତା ନିଶ୍ଚିତ ରୂପରେ ଆପଣ ଯଦି ସାତ୍ବିକ ହଉଛନ୍ତି, ଦେଖିବେ ଆପଣ ଚିନ୍ତାମୁକ୍ତି ହେଇଯିବେ, ଆଉ ଚୋର ଯିଏ ଧରା ପଡ଼ିଯିବ। ରୋଗ ଦେଖାଦେବ। କେମିତି ରୋଗ ହବ? ଯଦି ଆପଣ ଆଳସ୍ୟପୂର୍ଣ୍ଣ ହେଲେ, ନିଦ୍ରା ଠିକ ଟାଇମ ଟେବୁଲ ନେଲେନି, ଦିନ ହେଇଛି କାମ କରିବା, ରାତ୍ର ହେଇଛି ଶୟନ କରିବା, ଦିଟାକୁ ଟାଇମ ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। ଜିଦି, କ୍ରୋଧ ଆପଣଙ୍କୁ କଷ୍ଟ ପୀଡ଼ା ଦେଖାଦେବ। ଆକ୍ସିଡେଣ୍ଟ, ଗାଡ଼ି ଘୋଡ଼ା ଚଳାଉଛନ୍ତି, କେବେ ବି ଆବସେଣ୍ଟ ମାଇଣ୍ଡରେ ଗାଡ଼ି ଘୋଡ଼ା ଚଲେଇବା ଉଚିତ ନୁହେଁ। ଆଜିକାଲି ମୋବାଇଲ, ଗାଡ଼ି ଚଲେଇଲା ସମୟରେ କଥା ହେବା ଉଚିତ ନୁହେଁ, କାଫି ସାବଧାନ ରୁହନ୍ତୁ। କୌଣସି ଉଚ୍ଚକୁ ଚଢ଼ିଛନ୍ତି, ନିଚକୁ ଖସି ପଡୁଛନ୍ତି, ତାହେଲେ ଓହ୍ଲିଲା ସମୟରେ ଟିକେ ସାବଧାନ ରହିବେ ଏବଂ ଅନ୍ୟ ଜଣଙ୍କ ପାଇଁ ନିଜ ଲାଇଫ, ନିଜ କ୍ୟାରିୟର, ନିଜର ପ୍ରବୃତ୍ତିକୁ ନଷ୍ଟ କରିବା ଉଚିତ ନୁହେଁ। ନିଜ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ନିଷ୍ଠାବାନ ହେବା ପାଇଁ ଚେଷ୍ଟା କରନ୍ତୁ। ଯଥେଷ୍ଟ ସାବଧାନ। ଏହାଦ୍ୱାରା ଶୋକ, ଦୁଃଖ, ଅପଯଶ, ପୋଲିସ ମ୍ୟାଟର, କୋର୍ଟ କଚେରୀ ବିଭିନ୍ନ ପ୍ରକାର ଦେଖାଦେବ। ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ ଠାରୁ କର୍ଜ ନିଅନ୍ତୁ ନାହିଁ, କାହାକୁ ମଧ୍ୟ କର୍ଜ ଦିଅନ୍ତୁନି, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁନି। ଏହାଦ୍ୱାରା ଦୁଃଖୀ ଏବଂ ପୀଡ଼ା ପାଇବେ, ଦୁଃଖୀ ହେବେ, ପୀଡ଼ା ମଧ୍ୟ ପାଇବେ, ସାବଧାନ। ପୁନଃ ଦେବଗୁରୁ ବୃହସ୍ପତି ମିଥୁନ ରାଶିର ଅଷ୍ଟମ ଭାବକୁ ଦୃଷ୍ଟି। ଅଷ୍ଟମ ଭାବ ହେଲା କି? ମକର ରାଶି। ଅଷ୍ଟମ ଭାବ ହଉଛି ଆପଣଙ୍କର ଆୟୁଷ, ମାନେ ବୟସ। ନିଶ୍ଚିତ ରୂପରେ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ, ତାଙ୍କୁ ଉପଶମ ମିଳିବ, ରୋଗ ମୁକ୍ତି ହେବେ। ଏବଂ ଅନେକ ବ୍ୟକ୍ତି ଅଛନ୍ତି କ୍ରୋଧ ଆଉ ଜିଦ୍ଦିରୁ କିଛି ଶରୀର, କିଛି ଜୀବନ ମଧ୍ୟ ନଷ୍ଟ ହେବ। ଅଷ୍ଟମ ସ୍ଥାନ ଶରୀର, ରୋଗ, ଆୟୁ, ମୃତ୍ୟୁ, ପୀଡ଼ା, ଅସନ୍ତୁଷ୍ଟତା, ଏହା ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେବାର ସମ୍ଭାବନା ଦେଖାଦେଉଛି। ବିଦେଶ ଯାତ୍ରାରେ ଜବରଦସ୍ତ ସଫଳତା ଦେଖାଦେଉଛି। କୌଣସି ବିଦେଶରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା କିଛି ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ବା କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ ଆପଣ କିଛି ଉପାର୍ଜନ କ୍ଷେତ୍ରକୁ ବଢ଼େଇବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ, ଲାଭ ରହିବେ। ପୁନଃ ଦେବଗୁରୁ ବୃହସ୍ପତିଙ୍କର ଚଳିତ କୁଣ୍ଡଳୀ ଅନୁସାରେ ମିଥୁନ ରାଶିର ଦ୍ୱାଦଶ ଭାବ, ଦ୍ୱାଦଶ ଅର୍ଥ ବ୍ୟୟ, ମୋକ୍ଷ, ୟାନି ଆପଣଙ୍କର କିଛି ଅର୍ଥ ନୁକସାନ କରିବ, କିଛି ଖର୍ଚ୍ଚାନ୍ତ ପକେଇବ। ଯେଉଁଗୁଡ଼ା ଲୁକସାନ ହେଇଥିଲା ତାକୁ ସେ ସୁଧାରିବା ପାଇଁ ଚେଷ୍ଟା କରିବ। ମାନସିକ କ୍ଷେତ୍ରରେ ସବୁବେଳେ ପାଇଁ କନଫ୍ୟୁଜନ କ୍ରିଏଟ୍ କରିବ, ବଡ଼ ସାନର ବିଚାର ରଖିବନି। ମାନସିକ କ୍ଷେତ୍ରରେ ସବୁବେଳେ ଅଶାନ୍ତି, ଅସନ୍ତୁଷ୍ଟତା, ଷ୍ଟ୍ରେସ୍, ଡିପ୍ରେସନ, ହାରାସମେଣ୍ଟ ଦେଖାଦେବ। କିଛି ବନ୍ଧୁ, କିଛି ମିତ୍ର ଆପଣଠାରୁ ଦୂରେଇବେ, କିନ୍ତୁ ଟାର୍ଗେଟ ନେବା ଆବଶ୍ୟକତା ଅଛି। ନିଜ କର୍ତ୍ତବ୍ୟ ପଣା ପରାୟଣ ହୋଇ କାର୍ଯ୍ୟ କରିବାର ଅଛି। ମନେ ରଖିଥାନ୍ତୁ, ପେଟ ଜନିତ ରୋଗରେ ସିଭିୟର ଭାବରେ ପୀଡ଼ିତ ହୋଇପାରନ୍ତି, ପୀଡ଼ା ପାଇପାରନ୍ତି। ଯଥେଷ୍ଟ ସାବଧାନ। ଅସାଧ୍ୟ ରୋଗ, ପୀଡ଼ା, ଅଶାନ୍ତି, ଦୁଃଖ, ଅର୍ଥ ନଷ୍ଟ, ବ୍ୟୟ ଏବଂ ସଦାସର୍ବଦା ବଦନାମ, ଅସମ୍ମାନିତ ହୋଇପାରନ୍ତି। ସାବଧାନ ରହିବେ। ନିଜ ମନକୁ ନିଜେ ଯେତେ ସାବଧାନ ରଖିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଦୁର୍ଘଟଣା ହେବାର 100% ଗ୍ୟାରେଣ୍ଟି ଅଛି। ଗାଡ଼ି ଘୋଡ଼ା ସାବଧାନ ଚଳାନ୍ତୁ। ତାହେଲେ ପ୍ରତିକାର କ'ଣ କରିବା, ଆମେ କ'ଣ କରିବା ଏବଂ କ'ଣ ନ କରିବା ଆମେ ଜାଣିଲେ, ତାହେଲେ ସବୁଠାରୁ ବଡ଼ ଜିନିଷ ହେଲା ଜିଦ୍ଦି, କ୍ରୋଧ, ଏଠାରୁ ଦୂରେଇ ରୁହନ୍ତୁ। ସମ୍ମାନ, ପୋଜିସନ, କର୍ମ, ଟାର୍ଗେଟ, ଲକ୍ଷ୍ୟ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ଗାୟତ୍ରୀ ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି ଆପଣ କୌଣସି କଳା ରଙ୍ଗର ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗୋମାତାକୁ ପ୍ରତ୍ୟେକ ଗୁରୁବାର, ସୋମବାର ଦିନ ରୁଟି ଏବଂ ଗୁଡ଼ ସେବା ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର, ଶୁକ୍ରବାର ଦିନ କିଛି ନଦୀ କୂଳକୁ ଯାଆନ୍ତୁ, ମୁଢ଼ି ନହେଲେ ଖଇ ନିଅନ୍ତୁ, ଯେଉଁ ପାଣିରେ ମାଛ ଥିବେ ତାଙ୍କୁ ଦାନ କରନ୍ତୁ, ତାଙ୍କୁ ସେବା କରନ୍ତୁ ଏବଂ ଗୁରୁଜନ ବ୍ୟକ୍ତିଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ଚାହେ ସେ ଶିକ୍ଷା ଗୁରୁ ହୁଅନ୍ତୁ, ଚାହେ ଦୀକ୍ଷା ଗୁରୁ ହୁଅନ୍ତୁ, ଅନ୍ୟଥା ମାତା ଗୁରୁ, ପିତା ଗୁରୁ, ଏ ଚାରି ଗୁରୁଙ୍କୁ ସଦାସର୍ବଦା ଆଦର, ଶ୍ରଦ୍ଧା, ବିଶ୍ୱାସ ଏବଂ ସତ କଥା କହିବା ବହୁ ଆବଶ୍ୟକତା ଅଛି। ତାହେଲେ ଆପଣଙ୍କୁ ରାସ୍ତା ଯଥେଷ୍ଟ ଉନ୍ନତ ରାସ୍ତା ମିଳିବ। 13 ମାସଟି ଅୟସ କରିବେ, ସୁଖ ଆନନ୍ଦ ପ୍ରଫୁଲ୍ଲିତ ରହିପାରିବେ ଏବଂ ଈଶ୍ୱର ପ୍ରେମୀ ହୁଅନ୍ତୁ। ଦେବଗୁରୁ ବୃହସ୍ପତି ଅଛନ୍ତି।